ଦେଖନ୍ତୁ ଭାଇମାନେ, କେଉଁ ପ୍ରକାର ମୁର୍ଗୀ ଫାର୍ମ ବା କୁକୁଡ଼ା ଫାର୍ମ। ଏଠି ଆମେ ତାମିଲନାଡ଼ୁ ଆସିଛୁ କାମ କରିବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଉ ଏଠି କୁକୁଡ଼ାମାନେ ଦାନା ଦିଆହେଇଛି। ଦେଖନ୍ତୁ, ଫିଡ଼ ଦିଆହେଇଛି, ସେମାନେ ଖାଉଛନ୍ତି କେଉଁ ପ୍ରକାର ସେମାନେ। ତାପରେ ଏଇଠି ସେମାନେ ପାଣି ପିଇବେ, ଏଇଟାରେ ପାଣି ପିଇବେ। ଏଇଟା ଯେତେବେଳେ ସେମାନେ ଏମିତି ଉପରକୁ ଏମିତି ପାଣି ଏମିତି କରିବେ, ଏଇଟା ଦେଖ କେତେ ସୁନ୍ଦର ପାଣି ପଡ଼ୁଛି, ଏଇଠି ପିଇବେ ସେମାନେ। ତାପରେ ଯେଉଁ ପାଣିଟା ପିଇବେ, ଧର ପଡ଼ିଗଲା ତଳେ, ସେଟା ବି ଏଠି ପଡ଼ିବ। ଏଠି ପଡ଼ିଲା ପରେ ସେଟା କ'ଣ ହେବ ନା, ଯେଉଁ ଗୋବରଟା ତଳେ ପଡ଼ୁଛି ତାଙ୍କର, ସେଠି ପାଣିଟା ପଡ଼ିବନି, ଯାହାଦ୍ୱାରା କି ପାଣି ହେବ ନାହିଁ, ଗୋବରଟା ପାଣି ହେବନି। ତାପରେ ସେମାନଙ୍କର ଦେଖନ୍ତୁ, ଏଇଠି ଅଣ୍ଡାଟା ଆସିବ। ଏଇଠି ଅଣ୍ଡାଟା ସେଇଠୁ ପାରିବ। ଯେତେବେଳେ ଅଣ୍ଡାଟା ସେ ଦେବ, ଏଇଠି ଆସିବ। ତାପରେ ଦେଖନ୍ତୁ, ଏଇଠି ପାଣି ଟାଙ୍କି ଏଇଠି ଅଛି, କେତେ ବଢ଼ିଆ। ଆଉ ଏଠି ପାଣି ଫୁଲ୍ କରାହେଉଛି। ମେଡ଼ିସିନ ଗୁଡ଼ିକ ଦେଖ ରଖାହେଇଛି ଗୋଟେ ସୁନ୍ଦର ଭାବରେ। ଆଉ ସେ ମେଡ଼ିସିନ ମାଧ୍ୟମରେ ମେଡ଼ିସିନ ଗୁଡ଼ିକ ସେଠି ଢଳାଯାଏ ଟାଙ୍କିରେ, ଯାହାଦ୍ୱାରା କି ସେମାନେ ପିଅନ୍ତି। ଆଉ କେତେ ସୁନ୍ଦର ଦେଖନ୍ତୁ, ଏଠି ଟ୍ୟାବଲେଟ୍ ଗୋଟେ ଲାଗିଛି, ଯେଉଁଟାକି ପାଣିଟାକୁ ପ୍ୟୁରିଫାଇ କରୁଛି। ଆଉ ଦେଖନ୍ତୁ, ତାପରେ ଏଇଟା ହେଉଛି ବେସନଟା, ଯେଉଁଟାକି ମାନେ ଦାନା ଦିଆଯାଏ ଏଇଠି ଢାଳିକିରି। ବସ୍ତା ଗୁଡ଼ିକ ଦେଖନ୍ତୁ ଏଇଠି ରଖା ହେଇଛି। ତାପରେ ଏଇଠି ଯେତେବେଳେ ଗରମ ହୁଏ କୁକୁଡ଼ାମାନଙ୍କୁ ଖରା ସିଜନରେ, ସେତେବେଳେ ଫୋକସ୍ ଗୋଟେ ଚଲାଯାଏ ପାଣିର। ଆଉ ଏଠି ଲାଇଟିଂ ବ୍ୟବସ୍ଥାର ତାର ଅଛି। ତାପରେ ଆଉ ଗୋଟେ ଜିନିଷ ଦେଖେଇବି, ଆଉ କୁକୁଡ଼ାମାନଙ୍କୁ କେମିତି ଦାନା ଦିଆଯାଏ, କେଉଁ ଲାଇନରେ କେତେ କୁକୁଡ଼ା ଅଛି ଆଉ କେମିତି ଦିଆଯିବ, ଆଉ ସେଇ ବିଷୟଟା ଏଠି ଲେଖା ହେଇଛି। ସେଇ ଅନୁସାରେ ଏଠି ଓଜନ କରିକି ରଖାଯାଏ। ଦେଖନ୍ତୁ କେତେ ବଢ଼ିଆ। ତାପରେ ଦେଖନ୍ତୁ କେତେ ଲାଇଟିଂ ଅଛି। ଏମିତି ଯଦି ଲାଇଟ୍ ନ ଲଗାଯାଏ, ତାହେଲେ ଏ କୁକୁଡ଼ାମାନଙ୍କର ପ୍ରଡ଼କ୍ସନ୍ କାଲିକି ହେଇପାରିବ ନାହିଁ। ଏମାନେ ଅଣ୍ଡା ଆଉ ଦେବେ ନାହିଁ, ଯାହାଦ୍ୱାରା କି ଏମାନେ କୁକୁଡ଼ା ଫିଡ଼ ବି ଖାଇବେନି, ଯେଉଁଟାକି ଦାନା ଖାଇବେନି। ଦେଖନ୍ତୁ କେତେ ବଢ଼ିଆ। ଆଉ ଏଠି କେତେ ପାଣି ଅଛି ଏଠି ଜଣାପଡ଼ିବ। ଏଠି ବର୍ତ୍ତମାନ ପ୍ରେସର ଦିଆହେଇଛି, ଯେଉଁଟାକି ମାନେ ମେଡ଼ିସିନ ଦିଆହେଇଛି ବୋଲି ଆଉ ପ୍ରେସର ଦିଆହେଉଛି। ସେ ମେଡ଼ିସିନଟା କ'ଣ ହେବ ନା, ଆଉ ଯାହା ପାଇପ୍ ଭିତରେ, ଏଇଠି ପାଇପ୍ରେ ଯଦି ଲାଗିଥିବ, ଏଇ ପାଇପ୍ରେ ଏଠୁ କ'ଣ ହେବ ନା, ପ୍ରେସରରେ ବାହାରିକି ବାହାରକୁ ପଳେଇବ, ଯାହାଦ୍ୱାରା କି ଆଉ ମେଡ଼ିସିନ ପାଇପ୍ଟା ଜାମ୍ ହେବନି, ଏୟାର ଲକ୍ ହେବନି। କେତେ ସୁନ୍ଦର ଭାବରେ ଦେଖନ୍ତୁ। ସେ ଅଲଗା ସେଟ୍ ଗୁଡ଼ିକ ଦେଖନ୍ତୁ, ସେଆଡ଼େ ମଧ୍ୟ ଅଛି, ତାପରେ ଏପଟେ ମଧ୍ୟ ଅଛି। ଆଉ ଏଠି କୌଣସି ମାନେ ସବୁଆଡ଼େ ଜାଲି ଲାଗିଛି, ଫିଟିଂ ଲାଗି ହେଇଛି। ମାନେ କୌଣସି କୁକୁର, ପକ୍ଷୀ, ମାନେ କାଉ, ବଗ, କୌଣସି ବିଷୟ ଏଠି ମାନେ ପଶି ପାରିବେନି। ଦେଖନ୍ତୁ କେତେ ବଢ଼ିଆ। ଏଠି ଅଣ୍ଡା ଉଠେଇବା ପାଇଁ ସବୁ ଟ୍ରେ ରଖା ହେଇଛି ଦେଖନ୍ତୁ। ଆଉ ବହୁତ ବାୟୋ ସିକ୍ୟୁରିଟି ଅଛି। ଏଇ ଯେଉଁ ଆମେ ଏଇଟା ଯେତେବେଳେ ଆମେ ବାହାରକୁ ବାହାରୁଛୁ, ଏଠି ମଧ୍ୟ ପାଣି ରଖାହେଇଛି, ପାଣି ରଖାଯିବ ଆଉ ମେଡ଼ିସିନ ଦିଆଯିବ। ମାନେ ଗୋଟେ ମଣିଷଟେ ଯେତେବେଳେ ଏଠି ଯେତେବେଳେ ସିଏ ଧୋଇକି ମାନେ ଭିତରକୁ ପଶିବ, ଏଠି ଏଇଠି ଏମିତି ଗୋଡ଼ ରଖିକି ଯିବ। ରଖିକି ଗଲା ମାନେ କ'ଣ ହେବ ନା, ତା'ର ଜୀବାଣୁ ଗୁଡ଼ିକ ଆଉ ଭିତରକୁ ପଶି ପାରିବ ନାହିଁ ସେଡ଼୍ ଭିତରକୁ, ଯାହାଦ୍ୱାରା କି କୁକୁଡ଼ାକୁ ବେମାର ହେବ ନାହିଁ। ମାନେ କେତେ ବଢ଼ିଆ। ଆଉ ଦେଖନ୍ତୁ ଭାଇମାନେ, ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଆଉ ଏଇଟା କ'ଣ କରିବେ ନା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଏତିକିରେ ରହିଲି।